ପଟ୍ଟାମୁଣ୍ଡାଇ ବାଲିପଡ଼ା ଠାରେ ରୋଡ଼ ମନ୍ଦିର ଭିତରେ ବନ୍ୟା ପାଣି ପଶିଥିବାରୁ ରାସ୍ତାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ବହୁତ ଅସୁବିଧାରୁ ଲୋକମାନେ ଚାଲି ବୁଲି ପାରୁନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ ବହୁତ ଘର ଏବଂ ତଳିଆ ଅଞ୍ଚଳ ବାସିନ୍ଦା କିଛି କିଛି ଜାଗାରେ ପାଣି ହେଇଛି। ଆଉ କିଛି ଜାଗାରେ ପାଣି ହେଇଥିବାରୁ ଲୋକମାନେ ଯାଇ ଆସି ପାରୁନାହାନ୍ତି କି କିଛି ଗୋଟେ କୌଣସି କାମ ହେଲା ବେଳକୁ ଆଉ କିଛି କରିପାରୁନାହାନ୍ତି। ତ ଆମକୁ କିଛି ପ୍ରକାର ସହାୟତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଦେଖିପାରୁଛନ୍ତି ଆପଣମାନେ କେଉଁଭଳି ଭାବରେ ହନୁମାନଙ୍କ ମନ୍ଦିର ଭିତରେ ପୁରା ପାଣି ହେଇଯାଇଛି। ଆପଣମାନେ ଦେଖନ୍ତୁ କେତେ ଜୋର ସୁଅ ଚାଲିଛି ଏଠି, ଫିର୍ ବି ଲୋକମାନେ ଆସୁଛନ୍ତି। ଦେଖନ୍ତୁ ଆଜ୍ଞା ମନ୍ଦିର ପାଣିରେ ବୁଲେଇକି